ଘରେ ବିଭିନ୍ନ ପ୍ରକାର ଜିନିଷ ଥାଏ, ପୋକମରା ଜିନିଷ ଥାଏ ଥାଏ ମସ୍କ୍ୟୁଟୋ କଏଲ, ମସ୍କ୍ୟୁଟୋ ଅଏଲ, ମୂଷାମରା ଔଷଧ, ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଥିବ, ଲାଇଜଲ୍ ଥିବ, ଏହା ଛଡ଼ା ଏସିଡ଼୍ ବି ଥାଏ। ତ ଏସବୁ ଜିନିଷ ପିଲା ଆକ୍ସିଡେଣ୍ଟାଲି ହାତ ଧରି ପାଟିରେ ପୁରାଏ। ଇଭିନ୍ ଏପରିକି ଆମେ ଦେଖିଛୁ ପିଲା ଏସିଡ଼୍ ଖାଇବା ଦ୍ୱାରା ବହୁତ ସିରିୟସ୍ ହେଇଛନ୍ତି, ସିରିୟସ୍ ହେଇ ପାଟି ପଡ଼ିଯାଏ, ଏସୋଫାଗସ୍ ପଡ଼ିଯାଏ, ଅନ୍ତନଳୀ ପଡ଼ିଯାଏ। ତ ବହୁତ ପିଲା ବଞ୍ଚନ୍ତିନି, ବହୁତ ପିଲାଙ୍କୁ ଅପରେସନ୍ କରିବାକୁ ପଡ଼େ। ତ ଏସିଡ଼୍, ଫିନାଇଲ୍, ମୂଷାମରା ଔଷଧ, ମସ୍କ୍ୟୁଟୋ ଅଏଲ୍, ମସ୍କ୍ୟୁଟୋ ବତୀ, ଏସବୁ ଜିନିଷ ପିଲାମାନେ ପାଟିରେ ପୁରି ଚୋବାନ୍ତି, ପାଟିରେ ବି ଢୋକନ୍ତି। ବହୁତ ଏସବୁ ବହୁତ ବିଷାକ୍ତ ଜିନିଷ, ତ ଏହାଦ୍ୱାରା ବହୁତ ସମୟରେ ପଏଜନିଂ ହେଇଥାଏ। ଆମେ ଏସବୁକୁ ନିରାପଦ ଜାଗାରେ ରଖିବା, ଯେଉଁ ଜାଗାରେ ରଖୁଛନ୍ତି ତାଲା ପକାଇ ରଖିବା, ନହେଲେ ତାକୁ ଉଚ୍ଚା ଜାଗାରେ ରଖିବା ଉଚିତ। ଘରେ ବହୁତ ବହୁତ ସବୁ ମାନେ ତୀକ୍ଷ୍ଣ ଜିନିଷ ଥାଏ, ଛୁରୀ, କଇଁଚି, ସେଭିଙ୍ଗ ବ୍ଲେଡ୍, ପିନ୍, ସେଫ୍ଟି ପିନ୍, ଆଲପିନ୍, କାଚ ଜିନିଷ, ଏସବୁ ଜିନିଷ ଦ୍ୱାରା ବହୁତ ସମୟରେ ପିଲାଙ୍କର ଇଞ୍ଜୁରୀ ହୋଇଥାଏ। ଏସବୁ ଜିନିଷକୁ ଆମେ ସବୁବେଳେ ଉଚ୍ଚା ଜାଗା ରଖିବା, ନିରାପଦ ଜାଗା ରଖିବା, ବନ୍ଦ କରି ରଖିବା। ଆଉ ଗୋଟେ ଜିନିଷ ହେଉଛି, ଆମେ ବେଳେ ସବୁ ଡାଇନିଂ ଟେବୁଲ ଉପରେ ବସି ଖାଉଛୁ, ଡାଇନିଂ ଟେବୁଲ ଉପରେ କପଡ଼ା ପକାଇଥିବା, ଯେଉଁ କ୍ଲଥ୍ ପଡ଼େ ଡାଇନିଂ କ୍ଲଥ୍, ସୋ ପିଲା ଏମିତି ଖେଳୁଥିବେ, ହଠାତ୍ ତାକୁ ଟାଣି ଦିଅନ୍ତି। ହଠାତ୍ ଟାଣି ଦେବା ଦ୍ୱାରା ଡାଇନିଂ ଟେବୁଲରେ ଯାହା ଥିବ ଖାଦ୍ୟ ପଦାର୍ଥ, କାଚ କି ଗରମ ଜିନିଷ ପିଲା ଉପରେ ଆସି ପଡ଼େ। ତ ଆମେ ଚେଷ୍ଟା କରିବା ଛୋଟ ପିଲା ଯଦି ଘରେ ଅଛି ଡାଇନିଂ କ୍ଲଥ୍ ପକାଇବା ନାହିଁ। ବହୁତ ସମୟ ଆମେ ଦେଖିଛୁ ପିଲା କବାଟରେ ହାତ ପୁରି ଦିଅନ୍ତି, କି ନହେଲେ ଇଭିନ୍ ଗାଡ଼ି କାର୍ରେ ପଶିଲା ବେଳେ ବି ପିଲାଙ୍କ ହାତ ଇଞ୍ଜୁରୀ ହୋଇଥାଏ। ତ ସବୁବେଳେ ପିଲାଙ୍କ ପାଖାପାଖି ରହିବା ଦରକାର। ପିଲା ଅନ୍ୟ ଯଦି କେହି କବାଟ ବନ୍ଦ କରୁଛନ୍ତି, ପିଲାଙ୍କୁ ଦୂରେଇ ରଖିବା ଦରକାର। ଆଉ କବାଟ ଯେଉଁ ରହିଲା ଝରକା କବାଟ, ଆର ଯେମିତି ନିରାପଦ କିଭଳି ସେଫ୍ଟି କରାଯିବ ତା ବିଷୟରେ କାର୍ପେଣ୍ଟର ସହିତ ପରାମର୍ଶ କରି ସେଇ ମେଜର ନେଲେ ଭଲ। ଆଉ ମେଜର ଆକ୍ସିଡେଣ୍ଟ ହୁଏ, ହାତ ଖାଇଗଲେ ପିଲାର ଜୀବନସାରା ସେ ମନସ୍ତାପ କରିବ, ଆଙ୍ଗୁଠି କଟିଗଲେ। ପିଲାମାନଙ୍କୁ ଆମେ କେବେ ହେଲେ ବାହାରେ ଛାଡ଼ିବା ନାହିଁ ଏକାଟିଆ। ସେମାନେ ଗୁରୁଣ୍ଡି ଗୁରୁଣ୍ଡି ନ ଚାଲିକି ରାସ୍ତାକୁ ପଳାନ୍ତି, ପଳାଇବା ଦ୍ୱାରା ଆକ୍ସିଡେଣ୍ଟ ହୁଏ। ଆଉ ବହୁତ ସମୟରେ ପିଲାମାନେ କ'ଣ କରନ୍ତି, ପ୍ରଥମ ଷ୍ଟେଜ୍ରେ ସେମାନେ ପାହାଚ ଚଢ଼ିଯାଆନ୍ତି, କିନ୍ତୁ ପାହାଚରୁ ସେମାନେ ଓହ୍ଲାଇ ପାରନ୍ତିନି, ଏ ଜିନିଷଟା ଶିଖିନଥାନ୍ତି। ହଠାତ୍ ପାହାଚରେ ଷ୍ଟେୟାରକେସ୍ରେ ଉପରକୁ ଚଢ଼ିଛନ୍ତି, ଚେଷ୍ଟା କରନ୍ତି ତଳକୁ ଖସିବା ପାଇଁ, ଯେତେବେଳେ ପଡ଼ିଯାଆନ୍ତି, ଆକ୍ସିଡେଣ୍ଟ ହୁଏ। ଦୁଇରେ ବହୁତ ସମୟ କ'ଣ ଦେଖାଯାଇଛି ଯେ ଆମର ଯେଉଁ ସବୁ ଷ୍ଟେୟାରକେସ୍ ଅଛି, ପାହାଚ ଅଛି, ସେଥିରେ ଅନ୍ୟାନ୍ୟ ଜିନିଷ ସବୁ ଥାଏ। ଅନ୍ୟାନ୍ୟ ଜିନିଷ ରହିବା ଦ୍ୱାରା ମା କି ପିଲାଙ୍କର ପ୍ୟାରେଣ୍ଟସ୍ ଯେମାନେ ଧରିକି ପିଲାକୁ ଯାଉଛନ୍ତି ସେମାନେ ଝୁଣ୍ଟି ପଡ଼ନ୍ତି, ତ ଅସୁବିଧା ହୋଇଥାଏ। ଘର ପାଖରେ ଯଦି ପୋଖରୀ ଅଛି କି ସୁଇମିଂ ପୁଲ୍ ଅଛି, ତାକୁ ପ୍ରପର୍ଲି ବାଡ଼ ଦେବା ଦରକାର। ପିଲା ଯଦି ସେ ପାଖରେ ଖେଳୁଛି, ତା ଉପରେ ଧ୍ୟାନ ଦେବା ଦରକାର। ନହେଲେ ବହୁତ ପିଲା ଆମେ ଦେଖିଛୁ ଛୋଟ ଶାଢ଼ୀଟେ ପିନ୍ଧିବେ କି ଲୁଗାଟେ ପିନ୍ଧିବେ, ଛନ୍ଦି ହେଇକି ପାଣିରେ ପଡ଼ିଯାଆନ୍ତି। ଆହୁରି ଅନ୍ୟ ସମୟରେ ଆମେ ଦେଖିଛୁ ଘରେ ସବୁ ଗାଁ ଗହଳରେ କିରୋସିନ ରଖିଥାନ୍ତି ଘରେ, ବହୁତ ପିଲା କିରୋସିନକୁ ଭୁଲରେ ପିଇକି ହସ୍ପିଟାଲରେ ଆଡ଼ମିସନ୍ ହୋଇଥାନ୍ତି। କିରୋସିନ ପିଇବା ଦ୍ୱାରା ସାଙ୍ଗେ ସାଙ୍ଗେ ନିମୋନିଆ ହୋଇଯାଏ, ନିଶ୍ୱାସ ନେବାର କଷ୍ଟ ହୁଏ, ପିଲାଙ୍କୁ ଆଡ଼ମିସନ୍ କରିବାକୁ ପଡ଼େ, ଅକ୍ସିଜେନ୍ ଦେବାକୁ ପଡ଼େ, ସାଲାଇନ୍ ଦେବାକୁ ପଡ଼େ, ଇଭିନ୍ ବହୁତ ସମୟରେ ନିଶ୍ୱାସ ବି ବନ୍ଦ ହୋଇଥାଏ ବହୁତ ସମୟରେ। ତ ସତର୍କରେ କିରୋସିନକୁ ବି ଆମେ ସେଫ୍ ଜାଗାରେ ରଖିବା ଦରକାର। ଘରେ ସବୁ ମେଡ଼ିସିନ୍ ସବୁ ବିଭିନ୍ନ ପ୍ରକାର ମେଡ଼ିସିନ୍ ସବୁ ଥାଏ, ଡାଇବେଟିସ୍ ମେଡ଼ିସିନ୍, ବ୍ଲଡ଼ ପ୍ରେସର ମେଡ଼ିସିନ୍, ଫିଡ଼୍ସ ମେଡ଼ିସିନ୍, ସାଇକିଆଟ୍ରିସ୍ ମେଡ଼ିସିନ୍, ଏସବୁ ଟାବଲେଟ୍ ସବୁ ଘରେ ଥାଏ। ତ ତାକୁ ପିଲାମାନେ ଅନୁକରଣ କରନ୍ତି, ମାନେ ନିଜର କ୍ୟୁରିଓସିଟି ଯୋଗୁଁ ସେଇଟା ଖାଆନ୍ତି, ନହେଲେ ଦେଖନ୍ତି ଯେ ଅଜା କି ବାପା କି କେହି ସେ ଜିନିଷ ଖାଉଛନ୍ତି, ସେଇଟା ଫଲୋ କରିଥାନ୍ତି, ମନେ ରଖିଥାନ୍ତି, ପରେ ତାକୁ ଖାଇଥାନ୍ତି। ସୋ ଯଦି ବ୍ଲଡ଼ ପ୍ରେସର ମେଡ଼ିସିନ୍ ପିଲା ଖାଇବ ତାହେଲେ ବହୁତ ଅସୁବିଧା, ଡାଇବେଟିସ୍ ମେଡ଼ିସିନ୍ ଖାଇଲେ ବି ଅସୁବିଧା, ସାଇକିଆଟ୍ରିକ୍ ମେଡ଼ିସିନ୍ ଖାଇଲେ ବି ଅସୁବିଧା, କଫ୍ ସିରପ୍ ଖାଇଲେ ବି ଅସୁବିଧା। ତ ଏସବୁ ଜିନିଷ ଆମକୁ ଜଗିବାକୁ ପଡ଼ିବ। ପିଲାଙ୍କୁ କେବେ ଆମେ କହିବାନି ମେଡ଼ିସିନ୍ ହେଉଛି ମିଠା ଜିନିଷ, ମାନେ ଚକୋଲେଟ୍ ବୋଲି କହିବାନି କି ମିଠା ଜିନିଷ କହିବା ନାହିଁ, କାରଣ ସେ ଜିନିଷକୁ ସେମାନେ ପରେ
ମିଠା ଭାବିକି ଖାଆନ୍ତି, ମିଠା ଜିନିଷ ଭାବିକି ଖାଆନ୍ତି ଆପଣଙ୍କ ଅନୁପସ୍ଥିତିରେ। ଇଏ ହେଲା ଗୋଟେ ଆକ୍ସିଡେଣ୍ଟ।